ଜୟ ଜଗନ୍ନାଥ। ଆଜି ମୁଁ ପ୍ରସ୍ତୁତ କରୁଛି ଆମର ଅତି ପ୍ରିୟ ଗୋଟେ ଖାଦ୍ୟ, ଛତୁ ବେସର। ଦେଖନ୍ତୁ, ମୁଁ ପାଳ ଛତୁ 300 ଗ୍ରାମ ନେଇଛି। ତାକୁ ଭଲ ଭାବେ ବାଛି ଏମିତି ହଳଦୀ ଲୁଣ ପାଣିରେ ପକାଇ ଦେଇଛି। ଆଉ ତାପରେ ଆମେ ବେସର ପାଇଁ ନେଇଛେ ତିନି ଚାରୋଟି ଲଙ୍କା, ସାତ ଆଠ କୋଲା ରସୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଧଳା ସୋରିଷ, ଅଧ ଚାମଚ କଳା ସୋରିଷ ଆଉ ଅଧ ଚାମଚ ଜିରା। ବାସ୍, ସେତିକି। ତାପରେ ଆମେ ଦେଇ ଦୁଇଟି ଦୁଇଟି ଆଳୁ ନେଇ ତାକୁ ସିଝେଇ ମୁଁ ରଖିଦେଇଛି ଏଇଭଳି ଭାବେ କାଟି। ଦୁଇଟି ଆମ୍ବୁଲ ନେଇଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଫାଳ କରି କାଟି ରଖିଛି। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଆମେ ସୋରିଷ ତେଲ ଦେବା। ଛତୁକୁ ସୋରିଷ ତେଲରେ କଲେ ଭଲ ଲାଗିବ। ଦେଖନ୍ତୁ, ଛତୁରେ ଟିକେ ଆମେ ଲୁଣ ପକାଇଦେଲେ ଛତୁରୁ ସବୁ ପାଣି ଅଂଶ ବାହାରିଯିବ ଆଉ ଛତୁଟି ଭଲ ଭାବେ ଭାଜି ହେଇଯିବ। ଆମେ ହଳଦୀ ଆଉ ଲୁଣ ଯେତିକି ଆବଶ୍ୟକ ପକାଇଦେବା। ତାପରେ ଆମେ ଛତୁକୁ ଆସ୍ତେ ଆସ୍ତେ ଭାଜିବା। ଛତୁ ଭାଜିବା ପାଇଁ ମିନିମମ୍ 7-8 ମିନିଟ୍ ଲାଗିଯିବ। ଦେଖନ୍ତୁ, ଛତୁ କି ସୁନ୍ଦର ଭାବେ ଭାଜି ହେଇ ଲାଲ ଦିଶିଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଛତୁକୁ କାଢ଼ି ସାରିଲା ପରେ ଆମେ ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଗୋଟେ ଚାମଚରୁ ଦେଢ଼ ଚାମଚ ସୋରିଷ ତେଲ ଦେଇ ଆମେ ସେଥିରେ ଅଳ୍ପ ପଞ୍ଚ ଫୁଟଣ ପକାଇବା। ଫୁଟଣ ଟିକେ ଫୁଟି ଆସିଲେ ଆମେ ସେଥିରେ ଯେଉଁ ବାଟି ରଖିଥିବା ବେସରକୁ ପକାଇଦେବା। ବେସର ତରକାରୀ ବେଶୀ ସମୟ କଷାଯାଏନି। 2ରୁ 3 ମିନିଟ୍ ଟିକେ ମସଲାରେ ଆମେ ଏପଟ ସେପଟ କରିନେବା। ଦେଖନ୍ତୁ, ଟିକିଏ ପାଣି ମରିଗଲେ ତାପରେ ଆମେ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ତ ଆମେ ଆଗରୁ ପକାଇଛେ, ଆଉ ପକାଇବାନି। ତାପରେ ଆମେ ଯେଉଁ ଆଳୁ ଦୁଇଟି ସିଝେଇ ରଖିଥିଲି, ତାକୁ ପକାଇକି ଆଳୁ ଆଉ ମସଲାକୁ 3ରୁ 4 ମିନିଟ୍ ଆମେ ଭଲ ଭାବେ ଗୋଳେଇବା, ଗୋଳେଇ ଦେବା, ଟିକେ କଷିବା ପାଇଁ ଛାଡ଼ିଦେବା। ତାପରେ ଆପଣଙ୍କର ସ୍ୱାଦ ମାନେ ଆବଶ୍ୟକ ମୁତାବକ ପାଣି ଦେବେ। କିଏ ପତଳା ଝୋଳ ଭଲ ପାଆନ୍ତି ତ କିଏ ବହଳିଆ ଝୋଳ ଭଲ ପାଆନ୍ତି। ଆପଣ ଯେମିତି ଭଲ ପାଆନ୍ତି, ସେଇଭଳି ଭାବେ ତରକାରୀରେ ପାଣି ରଖିବେ। ଏବେ ପାଣି ଫୁଟି ଆସିଲାଣି। ସେଥିରେ ମୁଁ ଯେଉଁ ଦୁଇଟି ଆମ୍ବୁଲ ଆଉ ଦୁଇଟି କଞ୍ଚା ଲଙ୍କା ରଖିଥିଲି, ତାକୁ ପକାଇ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ତରକାରୀ ଭଲ ଭାବେ ଫୁଟି ସିଝି ଆଉ ରେଡ଼ି ହେଇଗଲାଣି। ଏବେ ଆମେ ଛତୁ ପକାଇ ନେବା। ଛତୁ ପକାଇକି ଆମେ 10 ମିନିଟ୍ ଭଳିଆ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛତୁ, ଆଳୁ ଆଉ ବେସର ଭଲ ଭାବେ ମିଶିବା ପାଇଁ ଆମେ ତାକୁ 10 ମିନିଟ୍ ଭଳିଆ ଛାଡ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ଛତୁ ବେସର। ରେସିପିଟି କିପରି ହେଇଛି, ଆମକୁ କମେଣ୍ଟରେ ଜଣାନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଛତୁ ବେସର।